କମ୍ପୁଛି ମଥୁରା ନଗରୀ ଅତ୍ୟାଚାରରେ ଥରହର ପ୍ରଜା ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ନେଇ ଚଳଚଞ୍ଚଳ ସମଗ୍ର ମଥୁରା ନଗରୀ ଏବଂ ଗୋପପୁର ଚତୁର୍ଥ ଦିବସରେ ଗୋପପୁରରେ ଆରମ୍ଭ ହୋଇଯାଇଛି ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ଆଜି ମଥୁରା ନଗରୀରେ କଂସଙ୍କର ମନ୍ତ୍ରଣାକ୍ରମେ ପୁତନା ବକା ସକଟା ତୃଣା ଧେନୁ ଷଣ୍ଢାସୁର ଆଦିଙ୍କୁ ଗୋପପୁର ପ୍ରେରଣ କରାଯିବ ସେହିପରି ମହାରାଜ କଂସଙ୍କ ଦ୍ୱାରା ମୁକ୍ତେଶ୍ୱର ବାବାଙ୍କ ରୁଦ୍ରାଭିଷେକ ମଧ୍ୟ କରାଯିବ ଏହା ସହିତ ବଦ୍ଧ ହେବେ ପୁତନା ବକା ସକଟା ତୃଣା ଧେନୁ ଷଣ୍ଢାସୁର ତେବେ ବରଗଡ଼ରେ କେମିତିଆ ପରିବେଶ ରହିଛି ଆସନ୍ତୁ ସିଧାସଳଖ ଜାଣିବା ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ତ୍ରିବିକ୍ରମ ଯେମିତି ଭାବରେ ଆମେ ଦର୍ଶକଙ୍କୁ କହୁଥିଲୁ ଯେ ଆଜି କାର୍ଯ୍ୟକ୍ରମ ବହୁଳ ଦିନ ନିଶ୍ଚିତ ଭାବରେ ଉତ୍ସାହର ପରିମାଣ ମଧ୍ୟ ଅଧିକ ଥିବ କେମିତିଆ ରହିଛି ସ୍ଥିତି ପରିବେଶ କେମିତିଆ ଦେଖୁଛନ୍ତି ଆପଣ ଜାଗୃତି ଆମେ ଅଛୁ ଗୋପପୁରରେ ଏବେ ଚାଲିଛି କିଛି ସମୟ ପୂର୍ବରୁ ପୁତନା ବଧ ସରିଥିବା ବେଳେ ବକାସୁର ବଧ ମଧ୍ୟ ସରିଛି ଦେଖିପାରୁଥିବେ ଆପଣ କେମିତି ଜନସମୁଦ୍ର ମୁଁ କ୍ୟାମେରା ପର୍ସନ୍କୁ କହିବି ଜନସମୁଦ୍ର ଦେଖାଇବେ କେମିତି ଜନସମୁଦ୍ର ହୋଇଯାଇଛି ଯେହେତୁ ଅସୁରମାନଙ୍କର ନିଧନ କରୁଛନ୍ତି ଭଗବାନ ଶ୍ରୀକୃଷ୍ଣ ତେଣୁକରି ଏଇଠି ଗୋପପୁରରେ ବର୍ତ୍ତମାନ ଜନସମୁଦ୍ର ଦେଖାଯାଇଛି ଆଉ କିଛି ଅସୁର ଏବେ ଆସୁଛନ୍ତି ଯେହେତୁ ସକାଳେ କଂସ ମହାରାଜ କୃଷ୍ଣଙ୍କୁ ମାରିବା ପାଇଁ ଯେଉଁ ଅସୁରମାନଙ୍କୁ ପଠାଇଥିଲେ ସେମାନଙ୍କ ଭିତରୁ ଦୁଇ ଜଣ ଅସୁରକୁ ବର୍ତ୍ତମାନ ବଧ କରିସାରିଛନ୍ତି ଭଗବାନ ଶ୍ରୀକୃଷ୍ଣ ପୁତନା ବଧ ସରିଥିବା ବେଳେ ବକାସୁର ବଧ ମଧ୍ୟ ସରିଛି ଆଉ ଜଣେ ଆଉ ଏକ ଅସୁରକୁ ବର୍ତ୍ତମାନ ପ୍ରେରଣ କରିଛନ୍ତି ମହାରାଜ କଂସ ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ ଆପଣଙ୍କୁ ଗୋପପୁରରେ ଏବେ ଚାଲିଛି ଅସୁର ବଧ ମୁଖ୍ୟତଃ ଭଗବାନ ଶ୍ରୀକୃଷ୍ଣଙ୍କୁ ହତ୍ୟା କରିବା ପାଇଁ କଂସ ଯେତେ ସବୁ ଅସୁରକୁ ପଠାଉଛନ୍ତି ତାକୁ ସବୁ ବଧ କରୁଛନ୍ତି କୃଷ୍ଣ ବଳରାମ ଏଠି ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଏପଟେ ଚାଲିଛି କୃଷ୍ଣ ବଳରାମ ଦୋଳିରେ ଝୁଲୁଛନ୍ତି ଏବଂ ଗୋପବାଳା ଯେତେ ସବୁ ଗୋପ ବାଳକମାନେ ତାଙ୍କ ସହିତ ଅଛନ୍ତି ଏବଂ ଏବେ କିଛି ସମୟ ପୂର୍ବରୁ ବକାସୁର ବଧ ସରିଥିବା ବେଳେ ଆଉ କିଛି ଅସୁରକୁ ବର୍ତ୍ତମାନ ବଧର କାର୍ଯ୍ୟକ୍ରମ ରହିଛି ତେଣୁକରି ଜନସମୁଦ୍ର ହୋଇଯାଇଛି ଗୋପପୁର ଗୋପପୁରରେ ଆଜି ଯେତେବେଳେ କୃଷ୍ଣ ବଳରାମ ଘରକୁ ଘର ବୁଲିଥିଲେ ସେତେବେଳେ ସମ୍ପୂର୍ଣ୍ଣ ଭାବେ ଗୋପପୁର ଆଜି କୃଷ୍ଣମୟ ହୋଇଯାଇଥିଲା ଏବଂ ପ୍ରତି ଘର ଦ୍ୱାରରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜାର୍ଚ୍ଚନା କରିଥିଲେ ସ୍ଥାନୀୟ ବାସିନ୍ଦା ଏବଂ ସ୍ଥାନୀୟ ମହିଳାମାନେ ମୁଖ୍ୟତଃ ସେମାନଙ୍କୁ ଗୋଡ଼ ଧୋଇଦେଇ ତୁଳସୀ ମାଳା ଦେଇ ପୂଜାର୍ଚ୍ଚନା କରିଥିଲେ ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ ବର୍ତ୍ତମାନ ଆଉ କିଛି ଆସିଗଲେଣି ଆଉ ଏକ ଅସୁର ଏବଂ ବର୍ତ୍ତମାନ ଶକଟା ସୁର ଆସୁଛନ୍ତି ଶକଟା ସୁର ଏବଂ ଗୋଟିଏ ପରେ ଗୋଟିଏ ଅସୁର ପ୍ରେରଣ କରୁଛନ୍ତି ମହାରାଜ କଂସ ଏବଂ ସବୁ ଅସୁରମାନଙ୍କୁ ନିଧନ କରିବା ପାଇଁ ଶ୍ରୀକୃଷ୍ଣଙ୍କର ବାଲ୍ୟ ଲୀଳା ଚାଲିଛି ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ତ୍ରିବିକ୍ରମ ଇଏ ଥିଲା ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ସିଧାସଳଖ ଚିତ୍ର ଆପଣମାନଙ୍କୁ ଦେଖାଉଥିଲେ ବରଗଡ଼ ଧନୁଯାତ୍ରା ମହୋତ୍ସବର